ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରେ। ମାଆକୁ ଈଶ୍ୱରଙ୍କ ସହିତ ତୁଳନା କରାଯାଏ ତାହା ଆମେ ପୂର୍ବରୁ ଶୁଣି ଆସିଅଛୁ ବା ବର୍ତ୍ତମାନ ମଧ୍ୟ ତାହା ଚାଲିଛି। କିନ୍ତୁ ଆଜିର ଏଇ ଆଧୁନିକ ଦୁନିଆରେ ସନ୍ତାନମାନଙ୍କ ଜାଗା ମୋବାଇଲ ଫୋନ୍ ନେଇଯାଇଛି। ଏମିତି ଏକ ଭିଜୁଆଲ ଦେଖିବାକୁ ମିଳୁଛି ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଛି। ଗୋଟେ ଅଟୋ ଗାଡ଼ିରୁ ନିଜର ସନ୍ତାନକୁ ଛାଡ଼ି ଦେଇକି ମୋବାଇଲ ଫୋନ୍ରେ କଥା ହେଇ ଚାଲି ଯାଉଛନ୍ତି, ତ ତାର ଏକ ଦୃଶ୍ୟ ଅଛି, ଆସନ୍ତୁ ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ତ ଭିଜୁଆଲ ଦେଖିନେଲେ, ଆଉ ଚିନ୍ତା କରିବାର ବିଷୟ ନୁହେଁ। ଆଜି ମଧ୍ୟ ଏଇ ଦୁନିଆରେ ଭଗବାନ ଯେମିତି ମା ଅଛନ୍ତି, ଆଉ ଆପଣ ଏବଂ ମୁଁ ଭାଗ୍ୟବାନ ଅଟୁ କି ଆମମାନଙ୍କର ମା ଭଗବାନ ପରି ହିଁ ଅଟନ୍ତି। ଧନ୍ୟବାଦ।